ମହାମାରୀ ସମୟରେ କଟକଣା ଆଣିଛି ଦ୍ୱୈତ ବିପଦ। ରୋଗୀମାନଙ୍କୁ ନେଇ ମେଡିକାଲ ଆସିଥିବା ସମ୍ପର୍କୀୟମାନେ ପକେଟରେ ପଇସା ଥାଇ ସୁଦ୍ଧା ଭୋକରେ ରହିବାକୁ ପଡ଼ୁଛି। ଏଭଳି ସମୟରେ ରନ୍ଧା ଖାଦ୍ୟ ଯୋଗାଇଦେବାର ଦାୟିତ୍ୱ ନେଇଛି କୁଚିଣ୍ଡାର ଶ୍ରୀଶ୍ୟାମ ମଣ୍ଡଳୀ ନାମକ ଏକ ସଂଗଠନ। ସଂଗଠନର ସଦସ୍ୟମାନେ ଖାଦ୍ୟ ପ୍ୟାକ୍ କରି ମେଡିକାଲ ଓ ବସ୍ଷ୍ଟାଣ୍ଡ ଅଞ୍ଚଳରେ ନେଇ ବିତରିତ କରୁଛନ୍ତି। କୁଚିଣ୍ଡା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ସେବା ଯୋଗାଇ ଦେଇଥିବାରୁ ଶ୍ୟାମ ମଣ୍ଡଳୀକୁ ସାବାସୀ ଜଣାଇଛନ୍ତି କୁଚିଣ୍ଡାର ପୂର୍ବତନ ବିଧାୟକ ରବି ନାୟକ। ନିଜ ହାତରୁ ଖର୍ଚ୍ଚ କରି ଏହି ସଂଗଠନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଦେବା ସହିତ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଇ ଜୀବନ ରକ୍ଷାରେ ସହାୟକ ହେଉଛି ବୋଲି କହିଛନ୍ତି କୁଚିଣ୍ଡାର ଅଧିବାସୀ ରାଜେଶ ଶର୍ମା। ଯାହା ବି ହଉ କୁଚିଣ୍ଡାରେ ଗୋଟେ ଏତେ ବଢ଼ିଆ ସୁବିଧାରେ ଆମେ ଅକ୍ସିଜେନ୍ ପାଇପାରୁଛୁ, ଲୋକମାନଙ୍କର ସେବା ପାଇପାରୁଛୁ, ତାଙ୍କର ଏତିକି ମହତ୍ କାମ ଲାଗି ତାଙ୍କୁ ଭଗବାନ ବହୁତ ଆଶୀର୍ବାଦ ଦଉନ୍, ଲୋକମାନଙ୍କର ବହୁତ ଆଶୀର୍ବାଦ କରୁଛନ୍ ପାଉଛନ୍, ଆଉ ହେମକେ ମାନଙ୍କେ ବହୁତ ସାହାଯ୍ୟ କରୁଛନ୍ କୁଚିଣ୍ଡା ଅଞ୍ଚଳ ବାସୀକେ। ଏଇ ପିଲାମାନେ ତାଙ୍କର ମଞ୍ଚ ଅନୁସାରେ ଆମକୁ ବହୁତ ସାହାଯ୍ୟ କରୁଛନ୍। ଏ ପ୍ରକାର ମନୋବୃତ୍ତି ଯେଉଁ ଯୁବକ ଭାଇମାନେ ଶ୍ୟାମ ମଣ୍ଡଳୀରେ କରୁଛନ୍ତି, ସମସ୍ତଙ୍କର ସେବା କରିବାର ମନୋବୃତ୍ତି ହେବାର କଥା, ଆଉ ସେବା ହିଁ କରିବା ବିଷୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି କହିଥିଲେ ସମସ୍ତଙ୍କର ସହଯୋଗରେ ହିଁ କରୋନା ଦୂର କରିହେବ। ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ସ୍ୱୟଂ ସହାୟକ ହିସାବରେ ସେମାନେ ବାହାରି ଆସିଛନ୍ତି ଏବଂ ସେବା କାର୍ଯ୍ୟ ଗୋଟେ ଆଦିବାସୀ ଉପଖଣ୍ଡର ଲୋକମାନଙ୍କୁ ଦେଉଛନ୍ତି, ଏହା ସବୁଠାରୁ ବିଶେଷ ବିଶେଷ ଧନ୍ୟବାଦର ପାତ୍ର ଏବଂ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ ବିଷୟ। କୁଚିଣ୍ଡା ଅଞ୍ଚଳରେ ଅକ୍ସିଜେନ୍ ଅଭାବର ଖବର ଆସିବା ପରେ ଶ୍ୟାମ ମଣ୍ଡଳୀ 2 ଅକ୍ସିଜେନ୍ ସିଲିଣ୍ଡରରୁ ଆରମ୍ଭ କରିଥିଲା ମାଗଣାରେ ସିଲିଣ୍ଡର ଯୋଗାଣର ସେବା। ଏବେ ସଂଗଠନ ନିକଟରେ ରହିଛି 20 ସିଲିଣ୍ଡର। ଆବଶ୍ୟକ ପଡ଼ିଆ ମାତ୍ରେ ଦିନ ରାତି ଯେକୌଣସି ସମୟରେ ସିଲିଣ୍ଡର ଯୋଗାଇବାର ଦାୟିତ୍ୱ ନେଇଛି ଏହି ସଂଗଠନ। ସିଲିଣ୍ଡର ଲୋଡ଼ୁଥିବା ଆକ୍ରାନ୍ତ ଓ ତାଙ୍କର ସମ୍ପର୍କୀୟ ଫୋନ୍ରେ ସୂଚନା ଦେବା ପରେ ସଂଗଠନର ସଦସ୍ୟମାନେ ବାଇକ୍, ଅଟୋ ଓ କାର୍ରେ ସିଲିଣ୍ଡର ନେଇ ରୋଗୀଙ୍କ ଘର ନିକଟରେ ଦେଇ ଆସିଥାନ୍ତି। ନିହାତି ଆବଶ୍ୟକତା ଥିବା ସମୟରେ ଏହି ସଂଗଠନ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ବହୁତ ବଡ଼ ସହଯୋଗ କରିଛି ବୋଲି କହିଛନ୍ତି ଜଣେ ହିତାଧିକାରୀ। ମହାମାରୀର ପ୍ରକୋପ ବନ୍ଦ ନହେଲା ପର୍ଯ୍ୟନ୍ତ ଏଭଳି ସେବା ଯୋଗାଇ ଦିଆଯିବ ବୋଲି ନିଶ୍ଚିନ୍ତତା କରିଛନ୍ତି ଶ୍ୟାମ ମଣ୍ଡଳୀର ଜଣେ ସଦସ୍ୟ ରାହୁଲ ଅଗ୍ରୱାଲ। ପ୍ରଥମେ ଆମେ ନିଜେ ପକେଟରୁ ଖର୍ଚ୍ଚ କରି ଏଭଳି କାମ ଆରମ୍ଭ କରିଥିଲୁ, ଏବେ ଏଥିରେ ଅନେକ ଦାତା ଅକୁଣ୍ଠିତ ଭାବେ ଆମକୁ ସହଯୋଗ କରୁଥିବା ବୋଲି ରାହୁଲ କହୁଛନ୍ତି। ଏ କରୋନା ଟାଇମ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇଛି, ଆମେ ଯେହେତୁ ଗୋଟେ ITD ଏରିଆକେ ବିଲଙ୍ଗସ୍ କରୁଛୁ, ଆମ ସାମଣ୍ଡଳ ପିଲାମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଧରିଲେ, ଗୋଟେ ବଡ଼ ପ୍ରୋବ୍ଲେମ୍ ଯେନ୍ଟାକି ଆଟେଣ୍ଡାଣ୍ଟ ମାନେ ଯେ ନେଉଥିଲେ ହସ୍ପିଟାଲ୍କେ ସେମାନେ ଖାଇକି ନି ପାଉଥାଇ, ଆଉ ବହୁତ ଅସୁବିଧା ପାଉଥିଲେ ସେମାନଙ୍କୁ। ସେମାନେ ପୁରା ଆଜି 36 ହେଲା ସେମାନେ କଣ୍ଟିନ୍ୟୁ ଖୁଆଉଛନ୍, ଆଗାମୀ ଦିନ ସେମାନେ ଏଇଟା କହୁଛନ୍ ଯେ ଯେତେ ଦିନ ତ କି ଚାଲବା ସେମାନେ କଣ୍ଟିନ୍ୟୁ ଖୁଆମୁ କହୁଛନ୍, ରନ୍ଧା ଖାଦ୍ୟ ଖୁଆମୁ କହୁଛନ୍। ତା ସାଙ୍ଗେ ସାଙ୍ଗେ ମାନେ ଗୋଟେ ଜିନିଷଟା ମୁଇଁ କହିବି ଯେ ଟିମ୍ ୱାର୍କ ମେକ୍ସ ଡ୍ରିମ୍ ୱାର୍କ। ପହିଲା ଆମେ ସାଙ୍ଗମାନେ ଗୋଟେ ଗ୍ରୁପ୍ଟେ କଲୁ, ତାପରେ ଆମେ 2 ସିଲିଣ୍ଡର ଫାଷ୍ଟ ଆଣିଲୁ, ଦେଖିଲୁ 2 ସିଲିଣ୍ଡର କିଛି ନେଲା, ବହୁତ ଅଭାବ ହେଲା। ତାପରେ 4, 15 ଏବେ ଆମର ନା 20 ସିଲିଣ୍ଡର ଅଛି, ଆଉ 20 ସିଲିଣ୍ଡର ଏମିତି କୁଚିଣ୍ଡା ଲୋକାଲରେ ମାନେ କୁଚିଣ୍ଡା ବାହାରେ ମାନେ ଯେନେ ବି ଦରକାର 24x7 କୁଚିଣ୍ଡାରେ ମାନେ ଏଇଟା ଆଭେଲେବଲ୍ ଅଛି, ଅକ୍ସିଜେନ୍ ସିଲିଣ୍ଡର ଯେବେ ଦରକାର ମିଳୁଛେ। ମହାମାରୀ ସଙ୍କଟ ବେଳେ ଅନ୍ୟକୁ ସାହାଯ୍ୟ କରିବାର ଏଭଳି ପରମ୍ପରା କୁଚିଣ୍ଡା ଅଧିବାସୀଙ୍କ ମନରେ ଭାଇଚାରା ଓ ମାନବିକତାର ବୀଜଟିଏ ବିପନ କରିଛି। ଲୋକଙ୍କ ହୃଦୟରେ ଏହି ସଂଗଠନ ଚିରସ୍ମରଣୀୟ ହୋଇ ରହିବ, ଏହା ନିଃସନ୍ଦେହ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।